ସୁପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, କହିଲ ଦେଖି କଳା ମେଘ ଦେଖି କିଏ ସେ ନାଚେ? ମୟୂର। ଆଚ୍ଛା ପିଲାମାନେ, ସବୁ ଘରେ ସବୁ ଧାନ ଚାଉଳ ସବୁ କିଏ ଖାଇଯାଏ କହିଲ? କିଏ ଲୁଗାପଟା ସବୁ ଟିକ୍ ଟିକ୍ କରି କାଟିଦିଏ? ମୂଷା। ଆଚ୍ଛା ପିଲାମାନେ, ଆଜି ଆମେ ଓଡ଼ିଆ ଭାଷା ସୋପାନ ବହିର ପାଠ 13 ଦୀର୍ଘକାର ଯୋଗ ପଢ଼ିବା। ଦେଖୁଛ ପିଲାମାନେ ବହିକି, କର ହଲନ୍ତ ଯୁକ୍ତ ଦୀର୍ଘ ସମାନ କ ଦୀର୍ଘକାର କୁ, ଖର ହଲନ୍ତ ଯୁକ୍ତ ଦୀର୍ଘ ସମାନ ଖ ଦୀର୍ଘକାର କୁ। ଠିକ୍ ସେମିତି ଦେଖିଲ ପିଲାମାନେ, ଗର ହଲନ୍ତ ଯୁକ୍ତ ଦୀର୍ଘ ସମାନ ଗ ଦୀର୍ଘକାର କୁ, ଘର ହଲନ୍ତ ଯୁକ୍ତ ଦୀର୍ଘ ସମାନ ଘ ଦୀର୍ଘକାର କୁ, ଚର ହଲନ୍ତ ଯୁକ୍ତ ଦୀର୍ଘ ସମାନ ଚ ଦୀର୍ଘକାର ଛୁ, ଛର ହଲନ୍ତ ଯୁକ୍ତ ଦୀର୍ଘ ସମାନ ଛ ଦୀର୍ଘକାର ଛୁ। ଆଚ୍ଛା ପିଲାମାନେ, ତମେ ଠିକ୍ ସେମିତି ହର ହଲନ୍ତ ଯୁକ୍ତ ଦୀର୍ଘ ପର୍ଯ୍ୟନ୍ତ ତୁମ ଖାତାରେ ଲେଖିକି ଆଉ ପଢ଼ା ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ଏଥର ଦେଖିଲ, ଏଥର ମୁଁ ପଢ଼ୁଛି, ତମେ ବହି ବାହାର କରି ଦେଖ। ମର ଦୀର୍ଘକାରୀ ମୂଷା ମୂଷା, କୂପ କୂପ, ମର ଦୀର୍ଘକାରୀ ମୂଳ ମୂଳ, ମର ଦୀର୍ଘକାରୀ ମୂଳା ମୂଳା, ପର ଦୀର୘କାରେ କୂଳ କୂଳ, ଚର ଦୀର୘କାରେ ଚୂଳ ଚୂଳ, ତର ଦୀର୘କାରେ ତୁଳି ତୁଳି, ଘର ଦୀର୘କାରେ ଧୂଳି ଧୂଳି, ରର ଦୀର୘କାରେ ରୂପ ରୂପ, ଘର ଦୀର୘କାରେ ଧୂପ ଧୂପ, ମର ଦୀର୘କାରେ ମୂଷିକ ମୂଷିକ, ମୟୂର, ମର ଦୀର୘କାରେ ନୂତନ, ଘର ଦୀର୘କାରେ ଭୂଷଣ ଭୂଷଣ। ଏଇ ଗୀତଟି ଛାତ୍ର ବୋଲିବା, ନଈକୁଳିଆ ଧୀର ପବନ, ଛାଡ଼ି ଯିବାକୁ ନ ହୁଏ ମନ। ଆଚ୍ଛା ପିଲାମାନେ, ମୁଁ ଏଥର ପଢ଼ିଦେଲି, ତମେ ସବୁ ଶୁଣିଲ, ତମେ ଏଥର ତାକୁ ବହିଟିକୁ ଭଲ ଭାବରେ ମନ ଦେଇ ପଢ଼ିବ, ଆଉ ଏ ଶବ୍ଦ ଗୁଡ଼ିକୁ ସବୁ କ'ଣ କରିବ ନା ଦେଖିକି ତମ ସବୁ ସାହିତ୍ୟ ଖାତାରେ ତାକୁ ସବୁ ବାରମ୍ବାର ଲେଖା ଅଭ୍ୟାସ କରିବ। ଆଉ କ'ଣ କହିଲି, ଯେଉଁ କର ହର କର ଦୀର୍ଘକାରେ କୁ, ଖର ଦୀର୍ଘକାରେ କୁ, ଗର ଦୀର୍ଘକାରେ ଗୁ, ଏମିତି ହୁ ପର୍ଯ୍ୟନ୍ତ ମଧ୍ୟ ତାକୁ ଲେଖା ଅଭ୍ୟାସ କରିବ, ଡାକି ଡାକିକି ସବୁ ଖାତାରେ ଲେଖିବ। ଆଚ୍ଛା ପିଲାମାନେ, ଏଥର ତମେ ସବୁ ଜାଣିପାରିଲ, ଏଥର ମୁଁ ତମକୁ କିଛି ଘର ପାଠ ଦେଉଛି, ତମେ ତାକୁ ଖାତାରେ ଟିପି ନିଅ। ଧର ଘର ପାଠ ଦେଖିବା, ଦେଖ ଘର ପାଠର 1 ତଳ ଶବ୍ଦରେ ଦୀର୍ଘକାର ଲଗାଅ। ଏଠି କ'ଣ ଦେଇଛି, ମ ସା ମଳା କଳ ଚଳ ମୟର, ଏଠି ସବୁ କେଉଁଠି ତମେ ଦୀର୍ଘକାର ବସିବ, ତମେ ଏଇନାକୁ ପଢ଼ିଲ ବହି ସେଇ ଅନୁସାରେ ତମେ ଦୀର୍ଘକାର ସବୁ ବସେଇବ। ତାପରେ 2 ତମେ ସଜାଇ ଲେଖ, ମୁଁ ସବୁ ଏପଟ ସେପଟ କରିକି ଲେଖିଦେଇଛି, ତମେ ତାକୁ ଠିକ୍ କରିକି ଲେଖିବ। କ ସି ମୁ ଣ ସଭୁ ପ ଧୁ ଳ କୁ। ଆଚ୍ଛା ତମେ ଆକୁ ସବୁ ଲେଖିସାରିକି, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର ପିଲାମାନେ ଜାଣିଛ, 7381927518। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଏଇ ପ୍ରଶ୍ନ ଉତ୍ତର କରି ମୋ ପାଖକୁ ତମେ ପଠାଇବ। ଧନ୍ୟବାଦ ପିଲାମାନେ।